ନମସ୍କାର ଦର୍ଶକ ବନ୍ଧୁ, ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଗକୁ ଆସୁଥିବା ଦୀପାବଳି ଉପରେ ଏକ ସୁନ୍ଦର ରଚନା ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା ଦୀପାବଳି। ସର୍ବପ୍ରଥମେ ଉପକ୍ରମ। ସାଧାରଣତଃ ପର୍ବ ବା ଉତ୍ସବଗୁଡ଼ିକ ସାମାଜିକ ଜୀବନକୁ ନୂତନ ଉତ୍ସାହ, ଉଦ୍ଦୀପନା ଓ ଚେତନା ପ୍ରଦାନ କରିଥାନ୍ତି। ସେହିପରି କେତୋଟି ମୁଖ୍ୟ ପର୍ବ ମଧ୍ୟରୁ ଦୀପାବଳି ଅନ୍ୟତମ। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ପ୍ରତିବର୍ଷ ଭାରତ ସହିତ ଅନ୍ୟ ପ୍ରମୁଖ ଦେଶମାନଙ୍କରେ ମଧ୍ୟ ଏହା ମହାଆଡ଼ମ୍ବରରେ ପାଳନ କରାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ପାଳିତ ହୁଏ। ଦୀପାବଳିର ପୃଷ୍ଠଭୂମି। ଭାରତରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ପୌରାଣିକ ଘଟଣାବଳୀ ସମ୍ପୃକ୍ତ। କଥିତ ଅଛି, ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଦ୍ୱାରେ ଦ୍ୱାରେ ଦୀପ ଜାଳି ତାଙ୍କ ସ୍ୱାଗତ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଆହୁରି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ନରକାସୁର ରାକ୍ଷସକୁ ବଧ କରିଥିଲେ। ଏହି ଦିନ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଦୀପାବଳି ସହ ଲକ୍ଷ୍ମୀ ପୂଜନ ସଂଶ୍ଳିଷ୍ଟ। ଉତ୍ସବ ପାଳନ। ଦୀପାବଳି ଦିନ ଘର ବାହାର ଚାରିଆଡ଼ ସଫାସୁତୁରା କରାଯାଏ। ଲୋକମାନେ ନୂଆ ପୋଷାକ ପରିଧାନ କରନ୍ତି। ଏହି ଦିନ ଦେବୀ ଲକ୍ଷ୍ମୀ, ଗଣେଶଙ୍କ ପୂଜାର୍ଚ୍ଚନା କରାଯାଏ। ଘରେ ଘରେ କ୍ଷୀରି, ପିଠା, ମିଠା ଏବଂ ଅନ୍ୟାନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ସନ୍ଧ୍ୟା ହେବା ମାତ୍ରେ ଚାରିଆଡ଼େ ମାଳ ମାଳ ଦୀପ ସବୁ ଜଳି ଉଠେ। ଆଲୋକମାଳାରେ ଘର ସବୁ ସଜା ହୋଇଥାଏ। ଅମାବାସ୍ୟାର ଘନ ଅନ୍ଧାର ରାତି ଦିନ ପରି ମନେ ହୁଏ। ଏହାପରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ। କାଉଁରିଆ କାଠି ଜଳାଇ ପିତୃପୁରୁଷ ବା ବଡ଼ ବଡ଼ିଆଙ୍କୁ ଆହ୍ୱାନ କରାଯାଏ। ଏହାପରେ ଆରମ୍ଭ ହୁଏ ବାଣ ଫୁଟା। ଫୁଲଝରି, ତାଳ ଫୋଟକା, ଘଡ଼ି ବାଣ, ହାବେଳି, ରକେଟ ଆଦି ବାଣ ଫୁଟାଇ ପିଲାଠାରୁ ବଡ଼ ଯାଏଁ ଆନନ୍ଦ ଅନୁଭବ କରନ୍ତି। ଦୀପ ଜଳାଇବା ଓ ବାଣ ଫୁଟାଇବା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ବର୍ଷା ଋତୁରେ ମଶା, ମାଛି ଓ ଅନ୍ୟାନ୍ୟ କୀଟପତଙ୍ଗମାନଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ସମୂହ ଭାବରେ ଦୀପ ଜାଳିବା ଦ୍ୱାରା ବହୁ ସଂଖ୍ୟାରେ ଅନିଷ୍ଟକାରୀ କୀଟପତଙ୍ଗ, ମଶାମାଛି ପ୍ରାଣ ହରାଇଥାନ୍ତି। ଉପସଂହାର। ଏହା ସାଂସ୍କୃତିକ ତଥା ସାମାଜିକ ପର୍ବ। ଦୀପାବଳିର ବାତାବରଣରେ ସ୍ୱଚ୍ଛ ପବିତ୍ର ପୃଥିବୀ ପ୍ରକାଶିତ ହୁଏ। ଦୀପର ଆଲୋକରେ ବାହାର ଯେମିତି ଆଲୋକିତ ହୁଏ, ଅନ୍ତର ମଧ୍ୟ ସେମିତି ପବିତ୍ର ହୁଏ। ସାମାଜିକ ଜୀବନକୁ ସୁଦୃଢ଼ ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଦୀପାବଳି ଉପରେ ଆପଣଙ୍କ ପାଇଁ ଏକ ରଚନା। ଆଶା କରୁଛି ଆପଣଙ୍କୁ ଏହି ରଚନାଟି ଭଲ ଲାଗିଥିବ। ତେବେ ଆପଣ ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ପ୍ରଥମ ଥର ଯଦି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବେ ଆପଣଙ୍କ ସାଙ୍ଗେ ଭେଟ ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।